ବେଳେବେଳେ ଇଚ୍ଛା ହୁଏ କିଛି ଗୋଟେ ଚଟପଟା ଖାଇବା ପାଇଁ, ଆଉ ଟେଷ୍ଟି ଯେମିତି ହେଇଥିବ ଆଉ ନୂଆ ଗୋଟେ ରେସିପି ହେଇଥିବ। ସେଥିପାଇଁ ତ ସବୁବେଳେ ମାର୍କେଟ ତ ଯାଇ ହୁଏନି। ଆଜି ଆମେ ମସରୁମ୍ ଟିକ୍କା ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ମସରୁମ୍ ନେଇଯାଇଛି, କ୍ୟାପ୍ସିକମ୍, ପିଆଜ ନେଇଯାଇଛି। ଏବେ ଟିକେ ବେସନକୁ ଗରମ କରିକି ନେଇଯାଇଛି, ଭାଜିକି କିଛି ବେସନ, ଦହି 2 ଚାମଚ, ଆମର ଅଦା ରସୁଣର ପେଷ୍ଟ 1 ଚାମଚ, ଆଉ ସବୁ ବେସିକ୍ ପାଉଡ଼ର ମସଲା ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଆମର ଗରମ ମସଲା, କାଶ୍ମୀର ଚିଲି ପାଉଡ଼ର ଆଉ ଗୋଲମରିଚ ଗୁଣ୍ଡ, ସବୁ ଜିନିଷକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା, ଗୋଟେ ବହଳିଆ ବ୍ୟାଟର୍ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏବେ ସେଥିରେ ଧନିଆ ପତ୍ରକୁ ଦେଇଦେଲି, ପିଆଜ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଲି, ମସରୁମ୍କୁ ଦେଇଦେଲି ଆଉ କ୍ୟାପ୍ସିକମ୍କୁ ଦେଇକି ଭଲ ଭାବରେ ଗୋଳେଇ ନେବା। ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି, ଏବେ ସେଥିପାଇଁ ଲୁଣ ଦେଇଦେଉଛି। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଉଛି ସବୁ ଜିନିଷ ସହିତ। ଏବେ ଆମକୁ ଷ୍ଟିକ୍ ମାର୍କେଟରେ ମିଳିଯାଉଛି। ସେ ଷ୍ଟିକ୍କୁ ଆଣିକି ଆମେ ପ୍ରଥମେ ମସରୁମ୍ ଗୋଟେ ସେଥିରେ ପୂରେଇବା ଷ୍ଟିକ୍ ଭିତରେ, ତାପରେ ପିଆଜ, କ୍ୟାପ୍ସିକମ୍, ପୁଣି ମସରୁମ୍, ପୁଣି ପିଆଜ, କ୍ୟାପ୍ସିକମ୍, ମସରୁମ୍ ଦେଇକି ଏମିତି ଆମର ଷ୍ଟିକ୍ ରେଡ଼ି କରିଦେବା ଟିକ୍କା ପାଇଁ। ଦେଖନ୍ତୁ, ସବୁ ଷ୍ଟିକ୍ ଗୁଡ଼ିକ ମୁଁ ରେଡ଼ି କରି ନେଇଛି। ଯେହେତୁ ଘରେ ବନଉଛେ, ସବୁ ଜିନିଷ ତ ଆରେଞ୍ଜ କରିବାକୁ ପଡ଼ିବ। ଏବେ ମୁଁ ପ୍ୟାନ୍ ଗରମ କରି ନେଇଛି, ଗୋଟେ ତାୱା ପ୍ୟାନ୍ ବି ଆପଣ କରିପାରିବେ ଯଦି ଓସାରିଆ ପ୍ୟାନ୍ ଥାଏ, ନହେଲେ ତାୱାରେ ପ୍ରଥମେ ସେଗୁଡ଼ିକୁ ଦେଇକି ତାକୁ ତେଲ ଦେଇକି ଟିକେ ଟିକେ ଭାଜି ନେଉଛି। ତାପରେ ଏବେ ଗ୍ୟାସ୍ରେ ଲୋ ଫ୍ଲେମ୍ କରିକି ତାକୁ ପ୍ରଥମେ ପୋଡ଼ିବା। ଦେଖନ୍ତୁ, ମୁଁ କେଉଁ ଭଳି ଭାବରେ ପୋଡ଼ି ନେଉଛି। ତାକୁ ମଧ୍ୟ ଟିକେ ଟିକେ ତେଲ ଲଗାଇଦେବା ବ୍ରସ୍ ସାହାଯ୍ୟରେ। ତେଲ ଲଗେଇ ସାରିଲା ପରେ ଏବେ ଦେଖନ୍ତୁ, ଷ୍ଟିକ୍କୁ ଧରିକି ଆମେ ପୋଡ଼ି ନେବା। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଥରେ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଉ ବହୁତ ବଢ଼ିଆ ଲାଗିଲା। ମୁଁ ଭାବିଲି ମସରୁମ୍ ସିଝି ନଥିବ, କିନ୍ତୁ ସବୁ ଜିନିଷ ପୁରା ପରଫେକ୍ଟ ଭାବରେ ସିଝିଥିଲା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମସରୁମ୍ ଟିକ୍କା ଷ୍ଟିକ୍। ଏବେ ମୁଁ ୟା ଉପରେ ଟିକେ ନାକୁ ଟମାଟୋ କେଚଅପ୍ ଲଗେଇ ଦେଉଛି, ଯାହାଦ୍ୱାରା ଟେଷ୍ଟ ଟିକେ ବାଲାନ୍ସ ହେଇଯିବ ଆଉ ଟିକେ ବେଶୀ ଭଲ ଲାଗିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ମସରୁମ୍ ଟିକ୍କା। ଥରେ ରେସିପି ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।